ପିଲାମାନେ ଆଜି ଆମେ ଆମ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ ପଦ୍ୟଟି ପଢ଼ିବା। ସମସ୍ତେ ବହିକୁ ଦେଖ। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ ବୁଦ୍ଧିରେ ତାର ସରିକିଏ। ତୁମେ ଯେମିତି ଛୋଟ ପିଲା ସେମିତି ତୁମ ପରି ଜଣେ ଛୋଟ ପିଲା ଥିଲେ। ସିଏ କିଏ ଜାଣିଛ? ସିଏ ହେଉଛନ୍ତି କିଏ? ମଧୁବାବୁ। ସିଏ ଗାଁ ଚାହାଳିରେ ସେତେବେଳେ ସେ ସମୟର ଗାଁରେ ମାନଙ୍କରେ ଚାହାଳି ଥିଲା। ସେ ଚାହାଳିରେ ସିଏ ଜଣେ ଚାଟ ଥିଲେ। ଚାଟ ମାନେ କିଛି ଜାଣିଛ? ଚାଟ ମାନେ ହେଲା ଛାତ୍ର। ଏଇନା ତୁମେ ମାନେ ସ୍କୁଲରେ ପଢ଼ୁଛ, ସେତେବେଳେ ସେମାନେ ଚାହାଳିରେ ପଢ଼ୁଥିଲେ। ଚେହେରାଟି ତାର ଡଉଲ ଡାଉଲ, ସିଏ ବହୁତ ଗୁଲଗାଲିଆ ଥିଲେ ଛୁଆବେଳେ। ତାଙ୍କର କେହି ବୁଦ୍ଧି କାହାରି ନଥିଲା। ତାଙ୍କ ବୁଦ୍ଧିରେ କେହି ସରି ହେଇନଥିଲେ। ତାପରେ ସେ କିସ କଲେ ନା ଦିନେ ଛାଡ଼ି ଯାଇଥିଲା, ଦିନେ ଝଡ଼ି ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼ ତୁମ ମାଡ଼ି ତଳେ ଗଲା ପଡ଼ି। ଦିନେ କିସ ହେଲା ନା ବର୍ଷା ଛାଡ଼ି ଯାଇଥାଏ। ବହୁତ ବର୍ଷା ଝଡ଼ି ହେଉଥାଏ। ବର୍ଷା ଛାଡ଼ି ଯାଇଥାଏ। ସିଏ ପାଠ ପଢ଼ିବାକୁ ବାହାରିଲେ। ବାଟେ ଯାଉ ଯାଉ ରାସ୍ତାର କିସ ହେଇଥାଏ, ସେତେବେଳେ କାଦୁଅ ହେଇଥାଏ। ତେଣୁ ସେ କିସ କଲେ ନା ଗୋଡ଼ ତାଙ୍କର ସେ କାଦୁଅରେ ଖସିଗଲା। ମୁହଁ ମାଡ଼ିକି ତଳେ ପଡ଼ିଗଲେ ହେଲା। ତାପରେ ସେ ସେଇ କାଦୁଅ ସରସର ହେଇକି କେଡ଼କୁ ଗଲେ। ସେ ପଡ଼ିକି ବି ଉଠିକି ସ୍କୁଲ ଗଲେ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ଥିଲେ ସେତିକି ଖାତର ନ କରି ଆସିଅଛି ଏଇଥର ବର। ଗୁରୁଜୀ ଦେଖିଲେ ସେ ଛୋଟ ପିଲାଟି ପାଣି କାଦୁଅରେ ହେଇଯାଇଛି, ସରସର ହେଇଯାଇଛି। ତଥାପି ସେ ନିଜକୁ ଖାତିର ନ କରିକି ସେଇ ଉଦା ସରସର ହେଇକି ସ୍କୁଲ ତରବର ହେଇକି ଆସିଛି। ପଚାରିଲେ ଗୁରୁ ଏକି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ଗୁରୁଜୀ ତାଙ୍କୁ ପଚାରିଲେ ତତେ କିଏ କଲା? ଏତେ ସରି ତୋର କେମିତି ହେଲା? ପିଲାଟି କହିଲା ମୁଁ ଶୀଘ୍ର ଆସୁଥିଲି, ବେଗେ ମାନେ ଶୀଘ୍ର ଆସୁଥିଲି। ଆସୁ ଆସୁ କାଦୁଅରେ ମୋ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଯେତେବେଳେ ଦଶହରା ଛୁଟି ହେଲା, ସବୁଦିନ ତ ସ୍କୁଲ ହୁଏ। ଦଶହରା ଛୁଟି ଦୁର୍ଗା ପୂଜା ସମୟରେ ଗୋଟେ ଛୁଟି ହୁଏ 10 ଦିନ ଧରିକି, ସେଇଟା ହେଲା ଦୁର୍ଗା ପୂଜା ଛୁଟି ବା ଦଶହରା ଛୁଟି। ସେଇ ଛୁଟିରେ ସେ କିସ କଲେ ନା ସାଙ୍ଗସାଥିମାନଙ୍କୁ ଡାକିକି ସେଇ ବାଲି ଗଡ଼ି ମାଟି ସବୁ ରାସ୍ତାରେ ପକେଇକି ଗାଁ ଦାଣ୍ଡ ସବୁ ସମସ୍ତେ ମିଶିକି ଗାଁ ଦାଣ୍ଡ ସବୁ ସମାନ କଲେ ହେଲା। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ଏହା ଦେଖିକି ଗାଁ ଲୋକମାନେ ସବୁ କାବା ହେଇଗଲେ। କାବା ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଡକେଇଲେ ଗୁରୁ ଚାଟ ସଭା। ଗୁରୁ କିସ କଲେ ନା ଚାଟ ସଭା, ସେ ଛାତ୍ରମାନଙ୍କୁ ସବୁ ସଭା ଗୋଟେ ଡାକିକି ଗୋଟେ କଲେ। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ତୁମେ ବଡ଼ ମଣିଷ ହେଇପାରିବ। ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ଭଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ବଡ଼ ହେଲା ସେଇ ପିଲା ଦିନେ ବଡ଼ ହେଇଗଲା। ତା ନାମ ହେଲା ମଧୁ ବାରିଷ୍ଟର। ସିଏ ନା ବାରିଷ୍ଟରୀ ପାସ୍ କରିଥିଲେ, ଓକିଲାତି ପାସ୍ କରିଥିଲେ। ସେ ବାରିଷ୍ଟର ହେଇଥିଲେ। ସେ ବାରିଷ୍ଟର ହେଇଥିଲେ, ତାଙ୍କୁ ମଧୁ ବାରିଷ୍ଟର ବୋଲି ଡାକୁଥିଲେ। ଦେଶ ପାଇଁ କେତେ କାମ କରିକି ସିଏ ସବୁଦିନ ପାଇଁ ଆଜି ଆମେ ତାଙ୍କୁ ସେଇଥିପାଇଁ ମନେ ରଖୁଛୁ, ସବୁ ଯଶ ରଖିଯାଇଥିଲେ। କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁ ନାହିଁ କିରେ ତୋର ମନେ। କହିଲା ଜାତିର କାନେ କାନେ କୁହାଇଛି, ଉଠିବୁ ତୁ ଆଉ କେବେ ଉଠିବୁ। ପୂର୍ବର ଗୌରବ ବା ପୂର୍ବର ମହିମା ତୋର ଆଉ ମନେ ପଡ଼ୁନାହିଁ କି? ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି। ତେଜ ତାଙ୍କ ବାଣୀ, ତାଙ୍କର ବୀର ବାଣୀ ତେଜ ଭରା। ସେ ନୂଆ ଜାଗରଣ ଆଣି ଦେଇଥିଲେ। ନୂଆ ଜୀବନର ଆଲୋକ ସିଏ ଦେଖେଇଥିଲେ।
କୋଟି କୋଟି ଲୋକମାନଙ୍କର ମାନେ ଲୋକମାନଙ୍କର ମନକୁ ସିଏ ଟାଣି ନେଇଥିଲେ ହେଲା। ପିଲାମାନେ ବୁଝିଲୁ ଏଇଟା ମଧୁବାବୁ କେମିତି ଭଲ ବଡ଼ ମଣିଷ ହେଇଥିଲେ, କେମିତି ଭଲ କାମ କରିଥିଲେ, ଛୋଟବେଳୁ ତାଙ୍କର ସବୁ ଗୁଣ ଜଣାପଡ଼ୁଥିଲା। ପରେ ସେ ଜଣେ ଭଲ ମଣିଷ ହେଲେ ବା ବଡ଼ ମଣିଷ ହେଇଥିଲେ।